ବଙ୍ଗବନ୍ଧୁଙ୍କ ଜୟନ୍ତୀରେ ଆମେ ମହାସମାରୋହ ହିସାବରେ ଆମେ ପାଳନ କରୁଛୁ। ଏହି ସ୍ୱାଗତିକା ସେବା ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀନଦୁଃଖୀ ଦରିଦ୍ରଙ୍କ ପାଇଁ ଏହି ସେବାଟି ଉଦ୍ଦିଷ୍ଟ ଅଟେ। ଏହି ସେବାରେ ମହାନ ମହାନ ବ୍ୟକ୍ତିଙ୍କୁ ନେଇ ଏହି ସେବାଟି ଗଢ଼ି ଉଠିଛି, ଯଥା ତ୍ରିଲୋଚନ ରଥ, କୈଳାସ ଚନ୍ଦ୍ର ମିଶ୍ର, ପ୍ରତାପ କୁମାର ରଥ, ବୃନ୍ଦାବନ ମହାପାତ୍ର ଏବଂ ସତ୍ୟନାରାୟଣ ମହାପାତ୍ରଙ୍କୁ ନେଇ ଏହି ସେବାଟି ଗଢ଼ି ଉଠିଛି। ମୁଁ ଏହି ସେବାର ମୁଖ୍ୟ ନିର୍ଦ୍ଦେଶକ ଏବଂ କର୍ମକର୍ତ୍ତା ଭାବେ ଶ୍ରୀଯୁକ୍ତ ଚୁନିଆ ଭାଇନା ଏବଂ ତ୍ରିଲୋଚନ ମିଶ୍ର ଏବଂ କୈଳାସ ଚନ୍ଦ୍ର ମିଶ୍ର ଏବଂ ପ୍ରତାପ କୁମାର ରଥ ଏ ତିନି ମହୋଦୟଙ୍କୁ ମୁଁ ସାଦରେ ଅଭିନନ୍ଦନ କରୁଛି। ଏହି ସ୍ୱାଗତିକା ସେବା ସଂସ୍ଥାର ଟିକି ଉଦ୍ଘାଟନ କରନ୍ତୁ। ଏବଂ ସେବାର ସହଯୋଗୀ ରୂପରେ ବୃନ୍ଦାବନ ମହାପାତ୍ର ଏବଂ ସତ୍ୟନାରାୟଣ ମହାପାତ୍ରଙ୍କୁ ମୁଁ ମଧ୍ୟ ଆମର୍ପିତ କରୁଛି। ତୋର କ'ଣ ଦରକାର ବାବା କହୁନ? ତମ ସୁନା ପୁଅଟା ହାଫ୍ ପ୍ୟାଣ୍ଟ କ'ଣ କଲ? ହାଫ୍ ପ୍ୟାଣ୍ଟକୁ ଏ ଗଣିଟା ବଢ଼ିଆ ହେଉଛି, ହାଫ୍ ପ୍ୟାଣ୍ଟ ଦେଖି କୋଉଠି ଦେଇଛ? ଆରେ ତା ହାଫ୍ ପ୍ୟାଣ୍ଟ ବଢ଼ିଆ ତାର ତା ଗୋଟେ ହାଫ୍ ଯାଇକି ପହଞ୍ଚିକି ବଢ଼ିଆ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଅଛି ବଢ଼ିଆ ପ୍ୟାଣ୍ଟ।